ନମସ୍କାର। ଓଡ଼ିଆ ବିଦ୍ୟାଳୟରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଓଡ଼ିଶାରେ ପ୍ରଳୟଙ୍କାଳୀ ବାତ୍ୟା ଭିତରେ ଆଜି ହିଁ ସମ୍ପନ୍ନ ହୋଇଛି ଆମେ କହିବା ବର୍ଷର ପ୍ରଥମ ଚନ୍ଦ୍ରଗ୍ରହଣ। କାରଣ ଏହି ଚନ୍ଦ୍ରଗ୍ରହଣ ଓଡ଼ିଶାବାସୀ ମଧ୍ୟ ଦେଖିପାରିବେ, କାରଣ ଭାରତରେ ଏହା ଆଂଶିକ ଦୃଶ୍ୟମାନ ହେବ। ବିଶେଷ କରି ଆମେ ଆଣ୍ଡାମାନ ନିକୋବର କଥା କହିବା ସମେତ ପଶ୍ଚିମବଙ୍ଗ ଏବଂ ଓଡ଼ିଶାର କିଛି ଉପକୂଳ ଅନୁସାରେ ଏହା ଚନ୍ଦ୍ରଗ୍ରହଣ ଆଜି ଦେଖାଦେଇଛି। ଭାରତୀୟ ସମୟ ଅନୁସାରେ ଅପରାହ୍ନ 3:15 ଏହା ଆରମ୍ଭ ହୋଇ ଚନ୍ଦ୍ରଗ୍ରହଣ ଆରମ୍ଭ ହୋଇଥିଲା ଆଉ ଅପରାହ୍ନ 4:58 ଚନ୍ଦ୍ରଗ୍ରହଣ ପୁରା ପ୍ରକ୍ରିୟା ଶେଷ ହେବ। କାରଣ ତା ଶେଷ ହେଉଥିଲା ବେଳେ ସନ୍ଧ୍ୟା 6:23 ଯାଏ ଏହା ଆଂଶିକ ଭାବେ ଦୃଶ୍ୟମାନ ହେବ। ଭାରତର ଯେଉଁ ନାସା ରହିଛି ତା ସୂଚନା ଅନୁସାରେ ଆମେରିକା, କାନାଡ଼ା, ମେକ୍ସିକୋ, ସେଣ୍ଟ୍ରାଲ ଆମେରିକା ଓ ଇକ୍ୱେଡର, ପଶ୍ଚିମ ପେରୁ, ଦକ୍ଷିଣ ଚିଲି ଓ ଆର୍ଜେଣ୍ଟିନାରେ ପୂର୍ଣ୍ଣ ଚନ୍ଦ୍ରଗ୍ରହଣ ଦୃଶ୍ୟମାନ ହେବ, ଯେଉଁଟା ଆଜି ଚନ୍ଦ୍ରଗ୍ରହଣର ସମୟର ଚନ୍ଦ୍ର ସମ୍ପୂର୍ଣ୍ଣ ଭାବେ ପୃଥିବୀ ଛାଇରେ ଲୁଚିଯିବ। କାରଣ ଆଜି ତ ଆପଣ ଅଲରେଡ଼ି ବାତ୍ୟା ଆପଣ ଦେଖିସାରିଥିବେ, ବାତ୍ୟା ଭିତରେ ଆପଣ ଚନ୍ଦ୍ରକୁ ଲୁଚିଯିବାର ନିଶ୍ଚିତ ଭାବରେ ଦେଖିପାରିବେ। ଏହି ସମୟରେ ଚନ୍ଦ୍ର ସାମାନ୍ୟ ଦିନଠାରୁ ଅଧିକ ବଡ଼ ଉଜ୍ଜଳ ଦେଖାଯିବ। ଆପଣ ବର୍ତ୍ତମାନ ଯାଇକି ବି ମଧ୍ୟ ଦେଖିପାରିବେ। ଆସନ୍ତାକାଲି ଯେଉଁ କହିପାରିବା ମାନେ ଆସନ୍ତା ମାନେ ଆଜି ଚନ୍ଦ୍ରଗ୍ରହଣ ଆଉ ଏକ ବିଶେଷତ୍ୱ ହେଉଛି ଆକାଶରେ ଲାଲ ରଙ୍ଗର ଚନ୍ଦ୍ର ଦୃଶ୍ୟମାନ ହେବ। ତେଣୁ ଏହାକୁ ଲାଲ ଚନ୍ଦ୍ର ବା ବ୍ଲଡ୍ ମୁନ୍ ବୋଲି କୁହାଯାଏ। ବୈଜ୍ଞାନିକମାନଙ୍କ ମତ ଅନୁସାରେ ସୂର୍ଯ୍ୟ, ପୃଥିବୀ, ଚନ୍ଦ୍ର ଏକ ବିରଳ ଏକ ସରଳ ରେଖାରେ ଅବସ୍ଥାପିତ ହେଲେ ଆକାଶରେ ଏଭଳି ବ୍ଲଡ୍ ମୁନ୍ ଦେଖାଯାଇଥାଏ। ତେବେ ଭାରତର ଆମେ କହିପାରିବା ଆଗାମୀ ଚନ୍ଦ୍ରଗ୍ରହଣ ଏହି ବର୍ଷ 19 November ହେବ ବୋଲି ବୈଜ୍ଞାନିକମାନେ ଆକଳନ କରିଛନ୍ତି। ଏବେ ଆପଣ ଯାଆନ୍ତୁ ଆକାଶକୁ ଯାଆନ୍ତୁ, କାରଣ 6:23 ପର୍ଯ୍ୟନ୍ତ ରହିଛି। ଆପଣ ଏବେ ବି ଚାହିଁଲେ ଦେଖିପାରିବେ କେମିତି ଲାଲ ବର୍ଣ୍ଣର ଦେଖାଯାଉଛି। ନିଶ୍ଚିତ ଭାବରେ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଏମିତି ନୂଆ ନୂଆ ଅପଡ଼େଟ୍ ପାଇବା ପାଇଁ ଆପଣମାନେ ଓଡ଼ିଆ ବିଦ୍ୟାଳୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହୁଛି, ନମସ୍କାର।